ବ୍ରେକ୍ର ସ୍ୱାଗତ। ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଉଦ୍ୟମ, ସିସିଟିଭିରେ କଏଦ ହୋଇଛି ଅପହରଣ ଉଦ୍ୟମର ଦୃଶ୍ୟ। ଦେଖନ୍ତୁ ଏହି ଭିଡ଼ିଓ, କିଭଳି 4-5 ଜଣ ଯୁବକ ଆସି ଜଣେ ଯୁବକଙ୍କୁ କାର୍ରେ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏହି ଦୃଶ୍ୟ ଯାଜପୁର ଧର୍ମଶାଳା ଜାରକା ବଜାରର। ଦିନ ଦ୍ୱିପହରରେ ଘଟିଛି ଏଭଳି ଘଟଣା। ମାତ୍ର ଅପହରଣକାରୀଙ୍କ କବଳରୁ କୌଶଳକ୍ରମେ ଖସି ଆସିଛନ୍ତି ଜଣେ ଯୁବକ। ଅପହରଣକାରୀଙ୍କ କବଳରୁ ଖସି ଆସିଥିବା ଯୁବକ ହେଲେ ଅରବିନ୍ଦ ଷଡ଼ଙ୍ଗୀ। ତାଙ୍କ ଘର କାଏମା ଗାଁରେ। ସେ ଜାରକା ବଜାରର ଏକ ଗାଡ଼ି ଶୋରୁମ୍ରେ ଫାଇନାନ୍ସ କର୍ମଚାରୀ ଭାବେ କାମ କରନ୍ତି। ଗତ 20 ତାରିଖ ଅପରାହ୍ନରେ ଶୋରୁମ୍ ବାହାରେ ଠିଆ ହୋଇଥିବା ବେଳେ ଏକ ନାଲି ରଙ୍ଗର କାର୍ରେ 4-5 ଜଣ ଯୁବକ ଆସି ତାଙ୍କୁ ଅପହରଣ ଉଦ୍ୟମ କରିଥିଲେ। ଏନେଇ ସେ ଧର୍ମଶାଳା ଥାନାରେ ଏତଲା ଦେଇଛନ୍ତି। ଅନେକ ଶୋରୁମ୍ରୁ ଚାକିରି ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ସେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। କଥା ହେଉଥିବା ସମୟରେ ଶୋରୁମ୍ ବାହାରେ କଥା ହେଉଥିଲେ ଦିନ ପ୍ରାୟ 4:30 ସମୟରେ ହଠାତ୍ ଏକ ନାଲି ରଙ୍ଗର ସୁଟ୍ କାର୍ ମୋ କଡ଼ରେ ଲାଗିଲା। ସେଥିରୁ 5 ଜଣ ବ୍ୟକ୍ତି ଓହ୍ଲାଇଲେ। ହଠାତ୍ ମୋତେ ଆସିକି ନିକଟ ପାଖରେ ପହଞ୍ଚି କିଡ଼ନାପ୍ କରିବା ପାଇଁ ମୋତେ ଟେକି ନେଇକି କିଡ଼ନାପ୍ କରିବା ପାଇଁ ଉଦ୍ୟମପୂର୍ବକ ଟେକି ନେଉଥିଲେ। ମୁଁ ଟିକିଏ ବଳପୂର୍ବକ ତାଙ୍କ ପାଖରୁ ଖସି ପୁରି ପଳେଇଯାଇଥିଲି। ସେହି ସମୟରେ ମୋର ଶୋରୁମ୍ରେ ମ୍ୟାନେଜର ପ୍ରତାପ ବାବୁ ଯିଏ ପ୍ରତାପ ସାହାଣୀ ଏବଂ ମୋର କର୍ମଚାରୀ ମେକାନିକ ସେ ବି ଥିଲେ। ଆଉ ନିଜକୁ ମୁଁ ବଞ୍ଚି ଦୌଡ଼ି ପଳେଇଲି। ସେ ବିଷୟରେ ଗୋଟେ ରିପୋର୍ଟଟେ ଦେଇଥିଲା। ସେ ଯେଉଁ କ'ଣ ତାକୁ ଉଠାଇ ନେବା ଉଦ୍ଦେଶ୍ୟରେ ରିପୋର୍ଟଟେ ଦେଇଛି। ସେ ବିଷୟରେ ଆମେ ରିପୋର୍ଟ ଦେଲା। ଆମେ ଗୋଟେ କେସ୍ଟେ କରୁଛୁ, କେସ୍ ଅଭିଯୋଗ ପାଇକି ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ସେ ଇନ୍ଭେଷ୍ଟିଗେସନ ଚଲାଉଛୁ। ଯିଏ ଦୋଷୀ କରିଥିବ ତା ବିଷୟରେ ଆସନ୍ତି। ସିସିଟିଭି ଏପଟେ ମୁଁ ଭେରିଫାଏ କରିନି। ଭେରିଫାଏ କରିସାରିଲା ପରେ ମୁଁ ଆପଣଙ୍କୁ ସବିଶେଷ ଦେଇପାରିବି। ସମସ୍ତଙ୍କ ସହିତ ଯୋଡ଼ି ହେବୁ ଓ ଆଗକୁ ବଢ଼ିବୁ, ଏହି ମର୍ମକୁ କାର୍ଯ୍ୟରେ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ସଦର ବାଇସିଂ ପଞ୍ଚାୟତର 5ଟି ଗ୍ରାମର ଗ୍ରାମବାସୀ। ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ପକ୍କା ରାସ୍ତା ନିର୍ମାଣ ପୂର୍ବରୁ ନିଜ ଲାଗି ଅସ୍ଥାୟୀ ଲାଇଫ୍ ଲାଇନ୍ ଗଢ଼ିଛନ୍ତି ଆଦିବାସୀ। ଗାଁକୁ ନାହିଁ ପକ୍କା ରାସ୍ତା, ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତର ଜୁରୁଡ଼ି ଛକ। ଏହି କଚ୍ଚା ପାହାଡ଼ିଆ ରାସ୍ତା ଉପରେ ନିର୍ଭର କରନ୍ତି ଜୁରୁଡ଼ି, ବାଲାପୁଟ, ଉପରବମ୍ବୁ, ଚାଞ୍ଚଳା ଡୁଗ୍ରୁମ୍ ଏବଂ କୁସ୍ତୁ ଗାଁର ଶତାଧିକ ଆଦିବାସୀ। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ପାଦରେ ଚାଲିବା ବି କଷ୍ଟକର, ତେଣୁ ଗାଡ଼ି ମୋଟର ଏବଂ ଆମ୍ବୁଲାନ୍ସ ଚଳାଚଳ କଥା ଭାବୁଛି କିଏ। ହେଲେ ଜୀବନ ଜୀବିକା ପାଇଁ ଯୋଗାଯୋଗକୁ ଅଣଦେଖା କରିବା ବି ଅସମ୍ଭବ, ତେଣୁ ପ୍ରଶାସନର ଯୋଜନା ଏମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ନିଜସ୍ୱ ଶ୍ରମଦାନରେ ଗ୍ରାମବାସୀ ତିଆରି କରିଛନ୍ତି କାମଚଳା ରାସ୍ତା। ଗାଡ଼ି ପାଡ଼ି କ'ଣ ବୁଲିବା ରାସ୍ତା ନାହିଁ, ଆମେ କଷ୍ଟ ପଡ଼କରି ହାତ ଗୋଡ଼ରେ କଷ୍ଟ ପଡ଼କରି ଆମେ ନିଜେ ତିଆରି କରିକି ଯାଉଛୁ। କିଏ ବି କାହାକୁ ବଡ଼ ଲୋକମାନଙ୍କୁ ଦେଖାଇଲେ ବି କହିଲେ ବି ଶୁଣୁ ନାହିଁ, କରାଇ ଦେବୁ ନାହିଁ। ଆମେ ନିଜେ କଷ୍ଟ ପଡ଼ କରି ଜଙ୍ଗଲ ରହି କରିମି ଅସୁବିଧାରେ ମାଟି ରାସ୍ତାରେ ଏମିତି ବୁଲୁଛୁ। ହଁ, ସମସ୍ତେ ହଁ କହିବା କଥା ସିନା, ଆହୁରି କିଛି କରିବାଟା ମାତ୍ର କିଛି ନାହିଁ ସାର୍। ଆମେ ଡଙ୍ଗଳା ଏରିଆରେ ଥାଇ କରି ଏମିତି କଷ୍ଟ ପଡ଼ି କାମ କରୁଛୁ, ଏମିତି ବର୍ଷ କି ବର୍ଷ ଏମିତି ରାସ୍ତା କଟେଇ କଟେଇ ଏମିତି ରହିଗଲା, ଯା ଆସ ହେଉଛୁ, ଆଉ କ'ଣ କରିବୁ ସାର୍। ନିକଟସ୍ଥ ପାହାଡ଼ରୁ ମାଟି ଖୋଳି ଗ୍ରାମବାସୀ ନିର୍ମାଣ କରିଛନ୍ତି କାମଚଳା ମାଟି ରାସ୍ତା। ଏହି ରାସ୍ତା ନିର୍ମାଣ କରିବା ପରେ ଗାଁକୁ ଆସିପାରୁଛି ପକ୍କା ଘର ନିର୍ମାଣ ପାଇଁ କଞ୍ଚାମାଲ ଏବଂ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ। ତେବେ ଜୁରୁଡ଼ି ଛକରୁ ବାଲାପୁଟ ଗାଁ ଦେଇ ପକ୍କା ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ଅନୁମୋଦନ ମିଳିଲେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧିକାରୀ। ହଁ, ରାୟଗଡ଼ା ବ୍ଲକର ଜୁରୁଡ଼ି ଠାରୁ ଉପର ବାମ୍ବୁ ଭାୟା ବାଲାପୁଟ ଚନ୍ଦ୍ର ଚାଞ୍ଚଟା ଦୁର୍ଗମ ବାଣୀଗାଁ ଏଣ୍ଟା ଲମ୍ବା ରାସ୍ତାଟା ଆମର DRRP 2 ପ୍ରଧାନମନ୍ତ୍ରୀ 2 ଦାର୍ଥ ସେଥିରେ ଆମେ ଇନକ୍ଲୁଡ୍ ଅନ୍ତର୍ଭୁକ୍ତ କରିଛୁ। ସର୍ଟଲି ଆପ୍ରୁଭାଲ ହେଲା ପରେ ଆମେ କାମ କରିବୁ। କାମଚଳା ରାସ୍ତା ତ ତିଆରି ହୋଇଛି, ହେଲେ ସରକାରଙ୍କ ପକ୍କା ସଡ଼କ ପ୍ରତିଶ୍ରୁତି ପୂରଣ ପାଇଁ ଅପେକ୍ଷା ରଖିଛନ୍ତି ବାଇସିଂ ପଞ୍ଚାୟତ ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଳ, News 18 ଓଡ଼ିଆ। ଏସ୍ସିବି ମେଡିକାଲ କଲେଜର 5ଟି ବିଭାଗରେ ଅଜଣା ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସର୍ଜରୀ, ମେଡିସିନ୍, ଗାଇନିକ୍, ପେଡିଆଟିକ୍ ଏବଂ ଅର୍ଥୋପେଡିକ୍ ୱାର୍ଡ ଭିତରେ ଅଜଣା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସପ୍ତାହେ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସମସ୍ତ ବିଭାଗରେ ଏଭଳି ବ୍ୟବସ୍ଥା କରାଯିବ।
ପୂର୍ବରୁ ବିଭାଗୀୟ ମୁଖ୍ୟମାନଙ୍କୁ ନିଜ ନିଜ ବିଭାଗରେ ଅଜଣା ରୋଗୀଙ୍କ ପାଇଁ ସ୍ଥାନ ନିରୂପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାନବାଧିକାର କମିଶନ ମଧ୍ୟ ଏନେଇ ପରାମର୍ଶ ଦେଇଥିଲେ। ଆମେ ଡେଷ୍ଟିଚ୍ୟୁଡ୍ ୱାର୍ଡ ଗୋଟେ ଡିପାର୍ଟମେଣ୍ଟ ଭିତରେ କରିବୁ, ଯେଉଁଠିକି ସେଇ ଡିପାର୍ଟମେଣ୍ଟର ଡେଷ୍ଟିଚ୍ୟୁଡ୍ ପେସେଣ୍ଟମାନେ ସେଇ ଜାଗାରେ ରହିବେ, ଯେହେତୁ କି ପେସେଣ୍ଟମାନଙ୍କ ସଂଖ୍ୟା ବଢ଼ୁଛି, ଏମାନଙ୍କ ପାଇଁ ଗୋଟେ ୱାର୍ଡର ଗୋଟେ ପୋର୍ସନ୍ ତାଙ୍କର ମେଲ୍ ଆଉ ଫିମେଲ୍ କରି ରଖାଗଲେ ନିଶ୍ଚିତ ଭାବରେ ସେମାନଙ୍କର ସେବା ମଧ୍ୟ ଠିକ୍ ରହିପାରିବ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଠିକ୍ ରହିପାରିବ।